ପହିଲା ତ ସମକୁ ଜୁହାର ଜୟ ମା ସମଲେ ଆଜ୍ଞା ମୁଇଁ ଭାବି ନେତେ କି ତ୍ରିବଣପୁର କେ ଫାଷ୍ଟ ଟାଇମ୍ ଏଇ ଅଞ୍ଚଳ କେ ପହିଲା ଥର ଆସିଛେ ପ୍ରୋଗ୍ରାମ ଆଉ ଏଇଟା ସୋମବାର କେ ପାଲି କି ଗଜଲକ୍ଷ୍ମୀ ପୂଜା ଯେନ୍ତା କି ଦୀର୍ଘ 30 ବଛର ହେଇ କି ଗଜଲକ୍ଷ୍ମୀ ପୂଜା ଚାଲିଥିଲା ଏଇଟା 2 ବଛର ହେଲା ନା କଂସ ଦରବାର ପଡୁଛି ଦେଖି ପାରିବି ନିହାତି ଭାବେ ମିଷ୍ଟେକ୍ ଚଲିବ ପୁରା ଫିଲ୍ଡ ରେ ଜାଗା ନେନ ମାନେ ଏତେ ପୁରା ଯେନ୍ ଆସବାର ଯିବାର ରାସ୍ତା ଥିଲା ସେଠି ବି ଫିଲ୍ଅପ୍ କରାଯାଇଛେ ମାନେ ଲେଡିଜ ମାନଙ୍କୁ ବାଟେ ଆସିଲା ବେଳେ ଆମେ ଭାବି ନାଇଁ ଯେ ଏତିକି ଲୋକ ହେଇଥିଲେ କିନ୍ତୁ ଦେଖିକି ବହୁତ ଖୁସି ଲାଗୁଛି ଆନନ୍ଦ ଲାଗୁଛି।